କିନ୍ତୁ ପ୍ରଥମରୁ ଆମେ ଜାଣିଛନ୍ତି ବିଜେଡ଼ି ଗୋଟେ ସାମ୍ପ୍ରଦାୟିକ ଦଳ, ସେଇଥିପାଇଁ ରିଲିଜନ୍ କାର୍ଡ଼ ଖେଳୁଛି। ଯଦି ଲୋକ ସବୁ ଧର୍ମର ଲୋକ ତାଙ୍କ ସହିତ ଥାଆନ୍ତେ ତେବେ ତାଙ୍କୁ ଏମିତି ଦେଖେଇବାକୁ ପଡ଼ିନଥାନ୍ତା। ଆମ ସହିତ ଯେଉଁ ଧର୍ମର ଲୋକମାନେ ଅଛନ୍ତି, ନରେନ୍ଦ୍ର ମୋଦୀ ପୁରା ଭାରତବର୍ଷକୁ ତାଙ୍କ ପରିବାର କହୁଛନ୍ତି। ସିଏ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ମୋଦିଙ୍କ ପରିବାର। ଆମେ ତ ଆଣିକି ଆମ ପାଖରେ ଦେଖାଉନୁ, ଆମ ପାଖରେ ଯିଏ ଆସିଲା ସେ ହିନ୍ଦୁ ଆସନ୍ତୁ ଆମ ସହିତ ସ୍ୱାଗତ, ସେ ମୁସଲିମ ଆସନ୍ତୁ ଆମ ସହିତ ସ୍ୱାଗତ। ଇଏ କିନ୍ତୁ ସ୍ପେଶାଲି କାହିଁକି ଦେଖାଉଛନ୍ତି ଯେ ସଂଖ୍ୟାଲଘୁ ଲୋକ ଆମ ପାଖରେ ଆସୁଛନ୍ତି? କାହିଁକି ନା ସଂଖ୍ୟାଲଘୁ ଲୋକ ତାଙ୍କ ପାଖରୁ ଦୂରଉଛନ୍ତି। ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଆହ୍ୱାନ ଦେଇଛନ୍ତି, ଏଥିରେ ସବୁ ବର୍ଗର ଭାରତୀୟ ନରେନ୍ଦ୍ର ମୋଦିଙ୍କର ସାଥ ଦେଉଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଭୟଭୀତ ହୋଇକି ଗୋଟେ ଗୋଟେ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଏତେ ସାଧାରଣ ଲୋକ ଆମ ପାଖକୁ ଆସୁଛନ୍ତି, କିନ୍ତୁ ସେଇଟା ତାଙ୍କୁ ବୁମେରାଙ୍ଗ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।